ଆଜିକୁ 18 ଦିନ ହେଲା ଏଫଆଇଆର ଦେବାର, 18 ଦିନ ଭିତରେ ଆମ କଥା କିଛି ବୁଝାଗଲାନି, ସେଥିପାଇଁ ଆମେ ଏସ୍ଟି ଅଫିସ୍ ଆସିଥିଲୁ। ଆଉ ସେମାନେ ସାର୍ ଆମକୁ ଦେଇଛନ୍ତି 7 ଦିନ ସମୟ ଦେଇଛନ୍ତି, 7 ଦିନ ଭିତରେ ନ ବୁଝିବେ କିଛି। ଆମେ ସପରିବାର ଆସିବୁ, ବୋହୁକୁ ଆଣିକି ଆମେ ଏଠି ବସିବୁ, ବସିକି ଆମେ ଯାହା ଆତ୍ମହତ୍ୟା କରିବୁ କି ଆମେ ଯୁଆଡ଼େ ଯିବୁ କି ଯାହା କରିବୁ, କିନ୍ତୁ ଆମେ ଏସ୍ଟି ଅଫିସ୍ରେ ଆସି ବସିବୁ। ଆମ କଥା ବୁଝିବା ନ୍ୟାୟ ନ୍ୟାୟ ମିଳିବାକୁ। ଦେଖନ୍ତୁ, ଆଜି ଆମେ ଦାବି ପତ୍ର ଆସିଥିଲୁ ଏସ୍ଡିପି ଅଫିସ୍ ଆସିଥିଲୁ, ଆକ୍ଚୁଆଲି ବାସ୍ତବରେ ଆମର ଆଜି ଘେରଉ ଥିଲା, କିନ୍ତୁ ବର୍ତ୍ତମାନ ଯିଏ ନୂତନ ଭାବେ ଇନଚାର୍ଜ ଅଛନ୍ତି ଏସ୍ଡିପିଓ ଏବଂ ଆଡିସନାଲ ଏସ୍ପି ସାର୍ ଆସିଥିଲେ, ଆମ ସହିତ ଆଲୋଚନା କଲେ ଏବଂ ଯିଏ ଗର୍ଭବତୀ 6 ମାସର ମହିଳାଙ୍କୁ ଯେଉଁମାନେ ଗୋଇଠା ମାରିଥିଲେ ଏବଂ ଅତର୍କିତ ଭାବେ ଆକ୍ରମଣ କରିଥିଲେ ଏବଂ ଜୀବନରୁ ମାରିବାକୁ ଧମକ ଦେଇଥିଲେ, ତାଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବାକୁ ଆମକୁ ପ୍ରତିଶ୍ରୁତି ଦେଲେ ଏବଂ 7 ଦିନ ସମୟ ନେଲେ, ଯଦି 7 ଦିନ ଭିତରେ ଆରେଷ୍ଟ ନ କରାଯାଏ ତାହେଲେ ରାଜରାସ୍ତା, ତିଗିରିଆ ପୋଲିସ ଏବଂ ଏସ୍ଡିପିଓ ଅଫିସ ସମ୍ପୂର୍ଣ୍ଣ ଭାବେ ବନ୍ଦ କରିବୁ ଏବଂ ଯେଉଁପର୍ଯ୍ୟନ୍ତ ପୀଡ଼ିତାକୁ ନ୍ୟାୟ ନ ମିଳୁଛୁ। ଏବଂ ଆମେ ଏଠି ବିବରଣୀ ଦେବୁ ଯେ ତିଗିରିଆ ଯେଉଁମାନେ ଏଠି ପୋଲିସ ଅଛନ୍ତି, ବିଶେଷ କରି ଏଥିପାଇଁ ସମ୍ପୂର୍ଣ୍ଣ ଦାୟୀ ରହିବେ ଏ ତିଗିରିଆ ପୋଲିସ। ସେ ସନ୍ତୋଷ ପ୍ରଧାନ ହୁଅନ୍ତୁ ବା ଆଇଆଇସି ହୁଅନ୍ତୁ, ସେମାନେ ଘଣ୍ଟ ଘୋଡ଼େଇ ରହୁଛନ୍ତି ରାଜାଶାହୀ ଚାପରେ ଏବଂ ରାଜାଶାହୀ ଏଠି କାମ ସେମାନେ କରୁଛନ୍ତି। ତେଣୁ ସେମାନଙ୍କୁ ମୁଁ ସଚେତନ କରିବାକୁ ଚାହେଁ, ଆଗାମୀ ଦିନରେ ଯଦି ଠିକ୍ ଭାବରେ କାର୍ଯ୍ୟ ନ କରିବେ ତାଙ୍କ ବିରୁଦ୍ଧରେ ତୀବ୍ର ଆନ୍ଦୋଳନ କରିବୁ ଏବଂ ବିଶେଷ କରି ସେହି ଅଫିସରମାନଙ୍କ ବିରୁଦ୍ଧରେ ଯେଉଁମାନେ ଏଠି ଗଣତନ୍ତ୍ରକୁ ହତ୍ୟା କରୁଛନ୍ତି ତାଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବୁ ଏବଂ ଆମକୁ ପ୍ରତିଶ୍ରୁତି ଦେଲେ 7 ଦିନ ଭିତରେ ଆରେଷ୍ଟ କରିବେ ଏବଂ ପୀଡ଼ିତାକୁ ନ୍ୟାୟ ମିଳିବ।